नमस्कार गुरुत्वपूर्ण खबर सह अर्गस अपडेट को स्वागत मु बिस्मे गुरुत्वपूर्ण खबर देखिया किंतु पूर्वरो हेडलाइंस आरडी छात्रीक मृत्यु घटना स्कूटर रे आनी मृतदेह फिंगिथिबा दुई अभियुक्त चिन्हट उभयंक अटक रखी पुलिस रा पचरा उचरा गतकाली जाजपुर कुआखुआरु उद्धार होइथिबा युवतीक मृतदेह ଏସ୍ଆଇର ବଡ଼ ସଫଳତା ପୁରୁଣା ଭୁବନେଶ୍ୱର ସୁଆସାରୀ ମନ୍ଦିର ନିକଟରେ ପୁରାତନ ମନ୍ଦିରର ଭଗ୍ନାବିଶେଷ ଲିଙ୍ଗରାଜ ମନ୍ଦିର ଚତୁର୍ପାର୍ଶ୍ୱ ଉଚ୍ଛେଦ ସମୟରେ ମିଳିଲା ଐତିହ୍ୟ ପୁରାତନ ମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ ଲାଲକିଲ୍ଲା ଯିବେ ଗୃହମନ୍ତ୍ରୀ ଅମିତ ଶାହା ଆହତ ପୋଲିସକୁ ଭେଟିବା କାର୍ଯ୍ୟକ୍ରମ ହିଂସା କରୁଥିବା ଲୋକଙ୍କ ବିରୋଧରେ ହେବ ଦେଶଦ୍ରୋହ ମାମଲା ଟ୍ରାକ୍ଟର ରାଲିରେ ହିଂସାକାଣ୍ଡ ପରେ ଚାଷୀ ସଂଗଠନରେ ଫାଟ ଆନ୍ଦୋଳନରୁ ହଟିଲେ ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଓ ଭାରତୀୟ କିଷାନ ୟୁନିୟନ 200 ଲୋକଙ୍କୁ ହେପାଜତକୁ ନେଲା ଦିଲ୍ଲୀ ପୋଲିସ ପୁଣି ଖାକିରେ ଦାଗ ବଟି ଆଦାୟ ଅଭିଯୋଗରେ ଝଡ଼ାଡିହି ଫାଣ୍ଡି ଏଏସ୍ଆଇ ସତ୍ୟବାନ ଗିରି ଗିରଫ 9000 ଟଙ୍କା ନେଉଥିବା ବେଳେ ଗିରଫ କଲା ଭିଜିଲାନ୍ସ ଅଫିସ ସମେତ ବାସଭବନରେ ଚଢ଼ାଉ ମୋ ଗୁହାଳ ଯୋଜନାରେ ଘୋଟାଲା ପକ୍କା ଘର ନାହିଁ ଉଠିଛି ଲକ୍ଷ ଲକ୍ଷ ଟଙ୍କା ହିତାଧିକାରୀଙ୍କ ଅଜାନତରେ ପୁରୀ ବେଦରପଡ଼ାରେ ଚାଲିଛି ଏ କାରବାର ଦେଖିବା ପୁରୀରୁ ଅର୍ଗସ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ ସାହା ହେଲାନି ସାହାରା ଇଣ୍ଡିଆ କୋରାପୁଟ ଦାମନଯୋଡ଼ିର ଅଫିସ ଘେରିଲେ 50ରୁ ଅଧିକ ନିବେଶକ 18 କୋଟି ଟଙ୍କା ଦେବାରେ ବିଳମ୍ବ ଅଭିଯୋଗ ଏବଂ ଆଜି ଶ୍ରୀମନ୍ଦିରରେ ପୁଷ୍ପାଭିଷେକ ନୀତି ନିତ୍ୟ ପୂଜା ପରେ ନୂତନ ବସ୍ତ୍ର ଭୂଷଣ ଓ ଗନ୍ଧଦ୍ୱାର ଯାତ୍ରା ମଣ୍ଡପକୁ ଯିବେ ମହାପ୍ରଭୁ ଅଭିଷେକୋତ୍ସବ ଦର୍ଶନରେ ବୈକୁଣ୍ଠପୁରୀ ପ୍ରାପ୍ତ ହୁଏ ରହିଛି ବିଶ୍ୱାସ ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ଆରଡି ଛାତ୍ରୀଙ୍କ ମୃତ୍ୟୁ ଘଟଣା ସ୍କୁଟରରେ ଆଣି ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି ଉଭୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି ଗତକାଲି ଯାଜପୁର କୁଆଖିଆ ଅଞ୍ଚଳରେ ଦୁଇଜଣ ଯୁବକ ଝରାଫୁଲଙ୍କ ମୃତଦେହ ଫିଙ୍ଗି ଦେଇ ଚାଲିଯାଇଥିବା ଅଭିଯୋଗ ହୋଇଥିଲା ପରେ ପୋଲିସ ପହଞ୍ଚି ରାସ୍ତା କଡ଼ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଥିଲା ଅଭିଯୁକ୍ତ ଜଣକ ମୃତଦେହ ଫିଙ୍ଗି ଦେଇ ଚାଲିଯିବାର ଭିଡ଼ିଓ ସିସିଟିଭିରେ କଏଦ ହୋଇଥିଲା ଯାହାକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଚଳାଇଛି ମୃତ ଯୁବତୀ ମୟୂରଭଞ୍ଜ ଜିଲ୍ଲାର ଝରାଫୁଲ ନାୟକ ବୋଲି ଯାହା ସୂଚନା ରହିଛି ଯିଏକି ଭୁବନେଶ୍ୱର ରମାଦେବୀ କଲେଜରେ ଯୁକ୍ତ 3 ଛାତ୍ରୀ ଥିଲେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ସମ୍ପୃକ୍ତ 2 ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଜ୍ୟୋତ୍ସ୍ନା ପ୍ରତିନିଧି ପରମେଶ୍ୱର ବେଉରିଆ ଅଛନ୍ତି ପରମେଶ୍ୱର ଯାହା ସୂଚନା ଆସୁଛି କି ଆରଡି ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସ୍କୁଟରରେ ଆଣି ମୃତଦେହ ଫିଙ୍ଗିଥିବା 2 ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୁରା ଘଟଣା ଏବଂ ପୁରା ଅପଡେଟ୍ ଦେଖନ୍ତୁ ବିସ୍ମି ଗତକାଲି 9ଟାରୁ 10ଟା ମଧ୍ୟରେ କୁଆକିଆ ଥାନା ଅନ୍ତର୍ଗତ ଯୋଉ ମୂଳାପାଳ ଛକ ରହିଛି NH-16 ପାଖରୁ କିଛି ବାଟ ଦୂରତା ଭିତରେ ଜଣେ ଯୁବତୀକି 2 ଜଣ ସ୍କୁଟିରେ ବସେଇ ଆଣି ମଝିରେ ସ୍କୁଟିରେ ବସେଇ ଆଣି ଫିଙ୍ଗି ଦେଉଥିବାର ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ତାପରେ ଘଟଣାସ୍ଥଳକୁ ପୋଲିସର ଅଧିକାରୀମାନେ ଆସିଥିଲେ ଏବଂ ମୃତଦେହକୁ ଜବତ ମଧ୍ୟ କରିଥିଲେ ତ ସବୁଠୁ ବଡ଼ କଥା ରହୁଛି ଦିନ 9ଟା ସମୟରେ ମାତ୍ର କୁଆକିଆ ଥାନାରୁ କିଛି ମିଟର ଦୂରରେ ଅର୍ଥାତ୍ 1 କିଲୋମିଟର ପାଖାପାଖି ବାଟ ହବ ଯୋଉଠିକି ସେମାନେ ମୃତଦେହଟିକୁ ଫିଙ୍ଗି ଦେଇକି ପଳେଇଥିଲେ ଏବଂ ତାପରେ ପୋଲିସର ଅଧିକାରୀମାନେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ମୃତଦେହକୁ ଜବତ କରିଥିଲେ ଏବଂ ଯାହା ଆମ ପାଖରେ ସୂଚନା ରହିଛି ସେ ଝିଅ ଯୁବତୀ ଜଣଙ୍କ ବାଣୀବିହାର ପାଖରେ ଥିବା ଆରଡି ଓମେନ୍ସ କଲେଜରେ ତୃତୀୟ +3 ର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି କିନ୍ତୁ ସବୁଠୁ ବଡ ଘଟଣା ହେଉଛି ଯେତେବେଳେ ଘଟଣାଟି ଘଟିଗଲା ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ତା ପୂର୍ବ ଦିନ ସେମାନେ କଣ୍ଟାକ୍ଟ କରିଥିଲେ କିନ୍ତୁ ତାଙ୍କ ସହିତ କୌଣସି ଯୋଗାଯୋଗ ହେଇନଥିଲା ଏପରିକି ତାଙ୍କ ଗତକାଲି ଯେତେବେଳେ ଆମେ ତାଙ୍କ ଭାଇଙ୍କ ସହିତ କଥା ହେଇଥିଲୁ ତାଙ୍କ ଭାଇ ମଧ୍ୟ ଦେଖେଇଥିଲେ କି ଯେତେବେଳେ ବାରମ୍ବାର ତାଙ୍କର ପରିବାର ଲୋକେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିଥିଲେ କୌଣସି ଖବର ପାଇନଥିଲେ ସେତେବେଳେ ତାଙ୍କ ଭାଇ ମଧ୍ୟ ଗୋଟେ ମେସେଜ କରିଥିଲେ ଏବଂ ମେସେଜରେ ସିଏ ତାଙ୍କୁ ଲେଖିଥିଲେ ପ୍ଲିଜ୍ ପିକ୍ ଅପ୍ ଦ ଫୋନ୍ ଏବଂ ତାପରେ ତାଙ୍କ ପାଖରୁ ଯୋଉ ଉତ୍ତର ଆସିଥିଲା ତ ତାପରେ ଗୋଟିଏ କଥା ସ୍ପଷ୍ଟ ହେଇଥିଲା ଯେ ସେ ବାରମ୍ବାର ଯେତେବେଳେ ପରିବାର ଲୋକେ ଯୋଗାଯୋଗ କରିଥିଲେ କୌଣସି ଉତ୍ତର ତାଙ୍କ ପାଖକୁ ମିଳିନଥିଲା ସେ ମଧ୍ୟ ଉତ୍ତରରେ ରଖିଥିଲେ କି ଭାଇ ମୋ ଫୋନ୍ ଠିକ୍ ଅଛି ନେଟୱାର୍କ ପ୍ରୋବ୍ଲେମ୍ ଦଉଛି ତା ତଳକୁ ଅର୍ଥାତ୍ 12:36 AM ସମୟରେ ସୋନାଲି ଲେଖା ହେଇଥିଲା ଓକେ ଲେଖା ହେଇଥିଲା ଏବଂ ତାପରେ ସମ୍ପୂର୍ଣ୍ଣ ଯୋଗାଯୋଗ ତାଙ୍କ ଠାରୁ ବିଚ୍ଛିନ୍ନ ହେଇଥିଲା ଏବଂ ତାଙ୍କ କୌଣସି ପ୍ରକାର ଫୋନ୍ ଯୋଗେ କଥାବାର୍ତ୍ତା ତାଙ୍କ ପରିବାର ଲୋକେ ହେଇପାରିନଥିଲେ ତ ତା ପରଦିନ ଯେତେବେଳେ ମୃତଦେହ ମିଳୁଛି ପରିବାର ଲୋକେ ତାଙ୍କ ଠାରୁ କିଛି ଡକୁମେଣ୍ଟ ପାଇବା ପରେ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ ଏବଂ ପରିବାର ଲୋକ
ଯୁବକ ଯେତେବେଳେ କାଲି କୁଆକିଆ ଥାନାରେ ଆସିକି ପହଞ୍ଚିଥିଲେ ତ ସେତେବେଳେ ସିଏ ତାଙ୍କ ଝିଅକୁ ଆଇଡେଣ୍ଟିଫାଏ କରିଥିଲେ ଇଏ ତାଙ୍କ ଝିଅ ବୋଲିକି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଦିନ ଦୁଇ ପରେ ଯେତେବେଳେ ଦୁଇ ଜଣ ସ୍କୁଟିରେ ବସେଇକି ଆଣିକି ଯୁବତୀଙ୍କୁ ଫିଙ୍ଗି ଦେଇ ପଳାଉଛନ୍ତି, ତାହା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଗତକାଲି ଠାରୁ ପୋଲିସ ମଧ୍ୟ ଘଟଣାକୁ ବେଶ ସମ୍ବେଦନଶୀଳ ଭାବରେ ନେଇଛି ଏବଂ ଯାହା ଆମ ପାଖରେ ସୂଚନା ଥିଲା ଏସ୍ପି ମଧ୍ୟ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ନଜର ରଖିଛନ୍ତି। ତିନୋଟି ଟିମ୍ ମଧ୍ୟ ଫର୍ମେସନ ହେଇଛି ଏବଂ ଏହି ତିନୋଟି ଟିମ୍ ଯାଜପୁରର କିଛି ଅଞ୍ଚଳ, କଟକ ଏବଂ ଭୁବନେଶ୍ୱରର କିଛି ସ୍ଥାନରେ ସେମାନେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଯେହେତୁ ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ କି ତାଙ୍କର ପୂର୍ବରେ ଜଣଙ୍କ ସହିତ ସମ୍ପର୍କ ସ୍ଥାପନ ହେଇଥିଲା, ତାଙ୍କ କଥା ସେ କଥା ମଧ୍ୟ ପୋଲିସ ପାଖରେ ସେମାନେ କରିଥିଲେ ଏବଂ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆମେ ମଧ୍ୟ ଯେତେବେଳେ ପୋଲିସ ମଧ୍ୟ ଯାହା ସୂଚନା ଦେଇଛନ୍ତି କି ଦୁଇ ଜଣ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ତନଘନା ଆରମ୍ଭ କରିଛି, ତଦନ୍ତ ଜାରି ରଖିଛି। କିନ୍ତୁ ଯେତେବେଳେ ଆମେ ଭିଜୁଆଲ ଦେଖୁଛେ ଲାଗୁଛି କି ଆଗରେ ଯିଏ ଡ୍ରାଇଭିଂ କରୁଛନ୍ତି ସ୍କୁଟିରେ ଅଛନ୍ତି ସେ ଜଣେ ଯୁବତୀ ବୋଲି ଏଭଳି ଯାହା ଲାଗୁଛି। ଅନ୍ୟପଟେ ଯାହା ସୂଚନା ମଧ୍ୟ ରହିଛି ଆପଣ ଯାହା ମଧ୍ୟ ଯେଉଁ ମେସେଜ କଥା କହୁଥିଲେ ସେତେବେଳେ ସୋନାଲି ବୋଲି ଜଣଙ୍କ ନାଁ ଆସିଛି, କିଏ ସେଇ ସୋନାଲି ତାହା ମଧ୍ୟ ଜଣାପଡ଼ିଲାଣି କି? ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ଆମେ ସକାଳେ ଆଜି କିଛି ଲୋକଙ୍କ ଠାରେ ଫୋନ ଯୋଗେ ଆମେ ଯୋଗାଯୋଗ କରି କଥା ହଉଥିଲୁ, ଘଟଣା ସମ୍ପର୍କରେ ପଚାରି ବୁଝୁଥିଲୁ। ବାରବାଟୀ ଅଞ୍ଚଳର କିଛି ଲୋକ ମଧ୍ୟ କହୁଥିଲେ ଆଗରେ ଯିଏ ଚଲଉଥିଲେ ସେ ଜଣେ ଯୁବତୀ ଥିଲେ ଏବଂ ହେଲମେଟ ପିନ୍ଧିଥିଲେ ଏବଂ ଯୁବତୀକୁ ଯିଏ ଧରିକି ବସିଥିଲେ ସେ ଜଣେ ଯୁବକ ଥିଲେ। ତ ଏଥିରୁ ସ୍ପଷ୍ଟ ହଉଛି ଯେ ନିଶ୍ଚିତ ଭାବରେ ଏହା ଭିତରେ ଯେଉଁ ସୋନାଲି ନାଁ ଉଠୁଛି ଏବଂ ଯେଉଁ ଯୁବତୀ ଜଣଙ୍କ ଡ୍ରାଇଭିଂ କରୁଥିଲେ ସ୍କୁଟିଟିକୁ ଏହା ସ୍ପଷ୍ଟ କରୁଛି ଏହା ଭିତରେ କୌଣସି ଯୁବତୀର ମଧ୍ୟ ହାତ ରହିଛି। ଏବଂ ପୋଲିସ ଉପରେ ଆମେ ଯେତେବେଳେ ପୋଲିସକୁ ମଧ୍ୟ ପଚରା ଉଚରା କରିଥିଲୁ ଏବଂ ପଚାରିକି ବୁଝିଥିଲୁ, ସେ ମଧ୍ୟ କହିଥିଲେ ଆମେ ସସ୍ପେକ୍ଟରେ ଦୁଇ ଜଣଙ୍କୁ ପଚରା ଉଚରା ଜାରି ରଖିଛୁ ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି ଇତିମଧ୍ୟରେ ଆଜି ରାତି ସୁଦ୍ଧା ପୋଲିସ ନିଶ୍ଚିତ ଭାବରେ ପ୍ରକାଶ କରିବ ବୋଲିକି ଯାହା ସୂଚନା ଦେଇଛି କି ଦୁଇ ଜଣ କିଏ ରହିଛନ୍ତି ଏବଂ କାହାର ଆ ଭିତରେ ସମ୍ପର୍କ ରହିଛି ଏବଂ ଘଟଣା ଘଟେଇଥିବା ଲୋକ କିଏ ବୋଲିକି ନିଶ୍ଚିତ ଭାବରେ ସ୍ପଷ୍ଟ କରିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ଯାହା ଆମେ ସୂଚନା ପାଇଛୁ। ଏବଂ ସବୁଠୁ ବଡ଼ ଘଟଣା ହେଉଛି ଯେଉଁ କଥା ଉଠୁଥିଲେ ଆଗରେ ଯିଏ ହେଲମେଟ ପିନ୍ଧିକି ବସିଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ କହିହେଉଛି ଯେଉଁ ଘଟଣାଟି ଆମ ପାଖରେ ତାହାର ଭିଜୁଆଲ ଦେଖିଲେ ଯାହା ଲାଗୁଛି କି ସେ ଜଣେ ଯୁବତୀ ବୋଲି ଜଣାପଡୁଛି, କିନ୍ତୁ ଦେଖାଯାଉ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତରୁ କଣ ଜଣାପଡୁଛି। ବହୁତ ଧନ୍ୟବାଦ ପରମେଶ୍ୱର ଆପଣ ସମସ୍ତ ସୂଚନା ପାଇଁ। ତେ ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଧର୍ମଶାଳରୁ ଅଛନ୍ତି ଆନନ୍ଦ, ଅଛନ୍ତି ଆନନ୍ଦ ମହାରଣା ଅଛନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଆନନ୍ଦ, ଯେଉଁଭଳି ଭାବରେ ବର୍ତ୍ତମାନ ପରମେଶ୍ୱର ମଧ୍ୟ ଯାହା ସୂଚନା ଦେଉଥିଲେ କି ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି, ସବୁଠାରୁ ବଡ଼ କଥା ହେଉଛି ପୋଲିସ ଯେଉଁ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ତାଙ୍କଠାରୁ କିଛି ଅଧିକ ସୂଚନା ମିଳିଲାଣି। ଯଦି ବି ସେମାନେ ଅଭିଯୁକ୍ତ ତାହେଲେ ସେମାନେ କାହିଁକି ଏଭଳି କାଣ୍ଡ ଘଟାଇଲେ, କ'ଣ ପାଇଁ ପୁରା ଘଟଣା କିଛି ସୂଚନା ଆସୁଛି କି? ଦେଖନ୍ତୁ ବିସ୍ମୟ, ଯେତେବେଳେ ଆମେ ଯେତେବେଳେ ଖବର ପାଇଲୁ ଯେ କୁଆଟିଆ ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅଜ୍ଞାତ ସ୍ଥାନରେ ରଖାଯାଇଛି, ଅଜ୍ଞାତ ସ୍ଥାନରେ ରଖାଯାଇ ତାକୁ ତଦନ୍ତ ପରିସର ଭିତରକୁ ଆଣି ଅଧିକ ତଦନ୍ତ ପାଇଁ ତାକୁ ପଚରାଉଚରା କରାଯାଉଛି। ସେଥିରେ ସେମାନେ ଆଉ କୋଉ ମାନେ ଅଛନ୍ତି କି ନ ଅଛନ୍ତି ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ତାଙ୍କ ଠାରୁ ହାସଲ କରାଯାଉଛି ଏବଂ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ସେ ଦୁଇ ଜଣ ସ୍କୁଟିରେ ଆସିଥିବା ଅପରାଧୀ ନୁହନ୍ତି ତ, କିମ୍ବା ତାଙ୍କ ବାପା ମା ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଆଧାରରେ ତାଙ୍କ ଯୋଉ ଅଭିଯୋଗରେ ଯୋଉ କହିଛନ୍ତି ଯେ ଯୋଉ ସମ୍ପୃକ୍ତ ଯୁବକ ନା ବି ଯାହା କହିଛନ୍ତି ସିଏ ସେଥିରେ ନାହାନ୍ତି ତ, କିମ୍ବା ସେଠି ଯାହା ଲୋକାଲ ଲୋକ ନାହାନ୍ତି ତ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ପୋଲିସ ବର୍ତ୍ତମାନ ଏ ତଦନ୍ତ ଯେହେତୁ ଚାଲିଛି ବର୍ତ୍ତମାନ ପୋଲିସ କୌଣସି ପ୍ରକାର ମନ୍ତବ୍ୟ ଦବା ପାଇଁ ବର୍ତ୍ତମାନ ସଫା ସଫା ମନା କରିଦେଇଛନ୍ତି। ଯଦି ଆମେ ପ୍ରତିକ୍ରିୟା ଦବୁ ତାହେଲେ ନିଶ୍ଚୟ ଆମ ତଦନ୍ତରେ ବାଧା ସୃଷ୍ଟି ହେବ, ସେଥିପାଇଁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଏତିକି ଖାଲି ଆମେ ଖାଲି ସୂତ୍ରରୁ ଜାଣିଛୁ ଯେ ଦୁଇ ଜଣଙ୍କୁ ଅଟକ ରଖି ଅଜ୍ଞାତ ସ୍ଥାନରେ ଅଟକ ରଖି ସେମାନେ ପଚରାଉଚରା କରୁଛନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ଆଜି ଲୋକମାନେ ଯାହା କହିଥିଲେ ଯେ ଯୋଉ ଦୁଇ ଜଣ ଥିଲେ ସେ ଦୁଇ ଜଣ ଭିତରୁ ଜଣେ ହଉଛି ଝିଅ ବୋଲି ଯାହା କିଛି ଲୋକ ବି ବର୍ତ୍ତମାନ କଥାବାର୍ତ୍ତା ହଉଛନ୍ତି ଝିଅ ବୋଲି ଏମିତି ବି କହୁଛନ୍ତି। ଆମେ ଯେତେବେଳେ ଯାଇଥିଲୁ ସେ ଗାଁ ଭିତରକୁ ଯାଇଥିଲୁ, ଗାଁ ଭିତରେ ଗୋଟେ ଲୋକଙ୍କୁ ଯେତେବେଳେ ପଚାରୁଥିଲେ ସେ କହିଲେ ଗୋଟେ ଝିଅ ଗୋଟେ ହେଲମେଟ ଗୋଟେ ସେ ପିନ୍ଧିଛି କିନ୍ତୁ ସେ ଝିଅ ଭଳିଆ ଦେଖାଯାଉଛି, ସେ ଝିଅ କି ପୁଅ ଆମେ ଠିକ ଭାବରେ କହିପାରିବୁନୁ କିନ୍ତୁ ଝିଅ ଭଳିଆ ଦେଖାଯାଉଥିଲା। କିନ୍ତୁ ସେମାନେ ସେଥିରୁ ଯେତେବେଳେ ସେ ଗାଁ ପାଖରୁ ଫେରିଛନ୍ତି ସେଥିରୁ ଅନୁମାନ କରାଯାଉଛି ବର୍ତ୍ତମାନ ଯେ ସେ ଝିଅଟି ହିଁ ଡ୍ରାଇଭିଂ କରୁଥିଲା ବୋଲି। ଯାହା ପରମେଶ୍ୱର ବାବୁ ବି ଯାହା କହୁଥିଲେ ଯେ ବାରବାଟୀ ପାଖରେ ବି କିଛି ଲୋକ କହୁଛନ୍ତି ଝିଅଟି ଡ୍ରାଇଭିଂ କରୁଥିଲା, ପୁଅଟି ହଉଛି ଝରାଫୁଲକୁ ଧରିକି ବସିଥିବାର ଯାହା ବାରବାଟୀ ପାଖରେ ବି ଦେଖିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ବର୍ତ୍ତମାନ ହବ ଆସ୍ତେ ଆସ୍ତେ ହବାକୁ ଲାଗୁଛି ଯେ ସେଥିରେ ଝିଅ ବି ସେଥିରେ ସମ୍ପୃକ୍ତ ଥାଇପାରେ। ଯଦି ସେ ଝିଅ ସେ ସମ୍ପୃକ୍ତ ଥାଇପାରେ ସେ ଝିଅ କିଏ, ସେ ଝିଅ ଯଦି ସେ କିଏ ସମ୍ପୃକ୍ତ
ଝରାଫୁଲ ଯାହା ନାଁ ବି ପ୍ରକାଶ କରୁଥିଲେ ସିଏ ନୁହନ୍ତି ତ, କିମ୍ବା ଏ ଲୋକାଲର କୌଣସି ଝିଅ ଅଛନ୍ତି କି, କିମ୍ବା ଭୁବନେଶ୍ୱରର ଆଉ କୋଉ ଝିଅ ଅଛନ୍ତି କି? ବର୍ତ୍ତମାନ ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତଟା ବର୍ତ୍ତମାନ ଜୋରସୋର ଚାଲିଛି, ବର୍ତ୍ତମାନ ଯେହେତୁ ଆମେ କହିପାରିବାନି ଯେ ସେ ଝିଅ ବର୍ତ୍ତମାନ କିଏ ବୋଲି, ସେଥିପାଇଁ ପୋଲିସ ବର୍ତ୍ତମାନ କୌଣସି ପ୍ରକାର ମନ୍ତବ୍ୟ ବର୍ତ୍ତମାନ ରଖୁନାହିଁ, ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ ବାଧା ସୃଷ୍ଟି ହେବ, ସେଥିପାଇଁ ସେମାନେ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ବର୍ତ୍ତମାନ ପୋଲିସ ନାହିଁ। ନିହାତି ସବୁଠାରୁ ବଡ଼ କଥା ହେଉଛି ଆନନ୍ଦ, ଯେଉଁଭଳି ଭାବରେ ଆମେ ମଧ୍ୟ ସେଇ ସିସିଟିଭିର ଫୁଟେଜ୍ ଦେଖୁଛେ, ସେଥିରୁ ଲାଗୁଛି ଯେତେବେଳେ ଦୁଇ ଜଣ ବ୍ୟକ୍ତି ଯଦି କୌଣସି ସ୍କୁଟିରେ ବସିକି ଯାଆନ୍ତି, ଆମେ ଦେଖୁଛୁ ପୁରା ସ୍ପଷ୍ଟ ଭାବରେ କି ତିନି ଜଣ ଅଛନ୍ତି, ଅର୍ଥାତ୍ ଝରାଫୁଲକୁ ମଝିରେ ରଖାଯାଇଛି, ଆଗରେ ଜଣେ ଡ୍ରାଇଭିଂ କରୁଛନ୍ତି, ପଛରେ ଜଣେ ବସିଛନ୍ତି, ତାପରେ ବି ଆହୁରି ସ୍ପେସ୍ ରହୁଛି, କିନ୍ତୁ କେଉଁ ନା କେଉଁଠି ସନ୍ଦେହ ହେଉଛି ଆଗରେ ଯିଏ ଡ୍ରାଇଭିଂ କରୁଛନ୍ତି ସେ ଜଣେ ଯୁବତୀ ବୋଲି ଯାହା ମଧ୍ୟ ସନ୍ଦେହ କରାଯାଉଛି, କିନ୍ତୁ ପୋଲିସ ଅନ୍ୟପଟେ କହୁଛି କି ଦୁଇ ଜଣ ଅଭିଯୁକ୍ତକୁ ଅଟକ ରଖିଛି, ପଚରାଉଚରା ଜାରି ରଖିଛି, ତେବେ ଦେଖାଯାଉ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଅପରାଧୀ କିଏ, କେଉଁଥିପାଇଁ ଝରାଫୁଲକୁ ଏଭଳି ଭାବରେ ସେ ଅପହରଣ କରି ନେଇଥିଲେ, ଆଉ ତାପରେ ହତ୍ୟା କରାଯାଇଛି, କ'ଣ ହେଇଛି ପୁରା ଘଟଣା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ଧନ୍ୟବାଦ ଆନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଏସ୍ଆଇର ବଡ଼ ସଫଳତା, ପୁରୁଣା ଭୁବନେଶ୍ୱର ସୁଆସାରି ମନ୍ଦିର ନିକଟରୁ ବାହାରିଲା ପୁରାତନ ମନ୍ଦିରର ଭଗ୍ନାବିଶେଷ, ବା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ସମୟରେ ସଫଳତା, ଏକାମ୍ର କ୍ଷେତ୍ର ପ୍ରକଳ୍ପରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଯୋଜନା। ଗତ କିଛି ଦିନରେ ବିଭିନ୍ନ ଢାଞ୍ଚା ଏବଂ ମଠର ସୌଧକୁ ଭଙ୍ଗାଯାଇଛି, ସୁଆସାରି ମନ୍ଦିର ପାଖରେ ଏହା ସବୁ ଭଙ୍ଗାଯାଇଥିବା ଯାହା ସୂଚନା ରହିଛି। ସାରି ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ମିଳିଛି ଏହି ପୁରାତନ ମନ୍ଦିରର ସନ୍ଧାନ, ଖନନ ସମୟରେ ମିଳିଛି ଏହି ଐତିହାସିକ ଭଗ୍ନାବଶେଷ। ଏସ୍ଆଇ ଖନନ ଟିମ୍ ପହଞ୍ଚୁଛନ୍ତି ଘଟଣାସ୍ଥଳରେ, ମନ୍ଦିରର ଚଟାଣ ସମେତ ଦୁଇଟି ଢାଞ୍ଚା ମିଳିଥିବା ସୂଚନା ରହିଛି। ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛି ଏସ୍ଆଇ। ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ମାନେ ଚିହ୍ନିତ କରିଛନ୍ତି, ତେବେ ସରକାରଙ୍କର ସୌନ୍ଦର୍ଯ୍ୟକରଣ କାମ ନାଁରେ ପୁରାତନ ସୌଧକୁ ଧୂଳିସାତ କରିବା ନେଇ ଚିନ୍ତା ବଢ଼ିଯାଇଛି। ତେବେ ମାଟି ତଳେ ରହିଛି ମହାନ ସଂସ୍କୃତିର ମହିୟସୀ ଚିହ୍ନ, ଏହା ଓଡ଼ିଆ ଜାତିର ଅସ୍ମିତାର ପରିଚୟ ବୋଲି ଯାହା ସୂଚନା ଆସୁଛି। ତେବେ ସୌନ୍ଦର୍ଯ୍ୟକରଣ ହେଉ କି କିନ୍ତୁ ମାଟି ତଳେ ଥିବା ଅକୁହା ସଂସ୍କୃତି ଲୋକକଳା ଚିହ୍ନକୁ ଯାହା ଆସୁ, ତେବେ ଉଚ୍ଛେଦ ସମୟରେ ଏହି ମନ୍ଦିରର ଚୂଡ଼ା ଭଙ୍ଗା ଯାଇଥିବା ନେଇ ଅଭିଯୋଗ ହୋଇଛି। टेम्पल बेस जो भी आपको दिख रहा है यहाँ पर, वो एक टेम्पल का बेस है, जो कि ये जो सुआसारी टेम्पल है उसी का पार्ट है होना चाहिए, क्योंकि देखिए आप वो वहाँ पर भी एक मंदिर का एक बेस है, सामने भी पीछे भी एक मंदिर है, एक दो तीन मंदिर हमें पता चल रहा है। तो ये पंचायतन स्टाइल में हो गया, अब पंचायतन स्टाइल का होने के कारण से ये अब जो इसका जो डेट है वो फर्दर बैक जाता है, और ये 10th century AD का टेम्पल है जो कि प्रायर टू लिंगराज है। लिंगराज मंदिर से पहले भी पहले पहले बनाया गया था। एकाम्बर प्लान गवर्नमेंट ऑफ उड़ीसा कर रही है, उसके तहत जो ये डिमोलिशन ड्राइव कर रहे थे लिंगराज और लिंगराज के आसपास के एरिया में, उस दरमियान हम लोगों ने कई बार बोला कि इस तरह से बहुत सारे टेम्पल्स, आपको ज्ञात होगा कि भुवनेश्वर जो टेम्पल सिटी है, अराउंड 1000 temples का एक्सिस्टेंस है यहाँ पर, ऐसा कई बार कहा गया है, लेकिन हमारे बार बार मना करने के बावजूद भी इनकी डिमोलिशन ड्राइव चलती रही, और कई स्ट्रक्चर मेरे को लगता है कि चले गए होंगे। लकीली हमको ये जो मठ का जो एरिया है सुआसारी टेम्पल के सामने, डिमोलिशन ड्राइव करने के बाद में इंस्पेक्शन के दरमियान हमें कुछ ऐसा पत्थर मिले जिससे हमें पता चला कि ये कभी यहाँ स्ट्रक्चर होगा, तो हम लोगों ने इसको कल एक्सपोज करना स्टार्ट किया। ତେବେ ପୁରୁଣା ଭୁବନେଶ୍ୱର ସୁଆସାରି ମନ୍ଦିର ନିକଟରୁ ବାହାରିଲା ପୁରାତନ ମନ୍ଦିରର ଭଗ୍ନାବିଶେଷ, ଅର୍ଥାତ୍ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି ତାହାଠାରୁ ମଧ୍ୟ ଅନେକ ପୁରାତନ ଭଗ୍ନାବିଶେଷ ମିଳିଥିବା ଯାହା ସୂଚନା ରହିଛି। ତେବେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ସମୟର ସଫଳତା, ଏକାମ୍ର କ୍ଷେତ୍ର ପ୍ରକଳ୍ପରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଯୋଜନା। ଗତ କିଛି ଦିନରେ ବିଭିନ୍ନ ଢାଞ୍ଚା ଏବଂ ମଠର ସୌଧକୁ ଭଙ୍ଗାଯାଇଛି, ତେବେ ଏହି ସମୟରେ ଯେଉଁ ଏସ୍ଆଇର ଏକ ବଡ଼ ସଫଳତା ମିଳିଥିବା ଯାହା ମଧ୍ୟ ସୂଚନା ଆସୁଛି। ତେବେ ପୁରୁଣା ଭୁବନେଶ୍ୱର ସୁଆସାରି ମନ୍ଦିର ନିକଟରୁ ବାହାରିଲା ପୁରାତନ ମନ୍ଦିରର ଭଗ୍ନାବିଶେଷ। ଆଜି ଲାଲକିଲ୍ଲା ଯିବେ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ଦିନ ପ୍ରାୟ 12ଟାରେ ସ୍ଥିତି ସମୀକ୍ଷା ପାଇଁ ଯିବେ ଅମିତ ଶାହା, ଏହାପରେ ଆହତ ପୋଲିସକୁ ଭେଟିବାକୁ ଯିବେ ସିଭିଲ ଲାଇନ ହସ୍ପିଟାଲ।
ଯେଉଁଠି ଆହତଙ୍କ ଚିକିତ୍ସା ଚାଲୁଛି ସେପଟେ ଟ୍ରାକ୍ଟର ଟେରର ପରେ ଆକ୍ସନ ମୋଡ୍ରେ ଗୃହ ମନ୍ତ୍ରାଳୟ। ଦିଲ୍ଲୀ ଲାଲକିଲ୍ଲା ହିଂସା ଘଟଣାରେ ଦିଲ୍ଲୀ ପୋଲିସ କମିଶନରଙ୍କ ବଡ଼ ବୟାନ। ଦିଲ୍ଲୀ କମିଶନର ଏସ୍ଏନ୍ ଶ୍ରୀବାସ୍ତବ କହିଛନ୍ତି ଟ୍ରାକ୍ଟର ରାଲି ବେଳେ ଚାଷୀ ନେତାମାନେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିଲେ ଏବଂ ପୋଲିସ ବ୍ୟାରିକେଡ୍ ପଶି ଭାଙ୍ଗିଥିଲେ। ଦିନ 12ଟାରୁ 5ଟା ପର୍ଯ୍ୟନ୍ତ ରାଲି ପାଇଁ ଅନୁମତି ଦିଆଯାଇଥିଲା, ହେଲେ ଆନ୍ଦୋଳନକାରୀମାନେ ନିୟମ ଭାଙ୍ଗିଛନ୍ତି। ଏହି ହିଂସାକାଣ୍ଡରେ 394 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଏହାସହ ଅନେକ ଗୁରୁତର ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ହିଂସା ପଛର ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି ଯାହା ସୂଚନା ଆସିଛି ସେମାନଙ୍କ ବିରୋଧରେ 25ରୁ ଅଧିକ ଅପରାଧିକ ମାମଲା ରୁଜୁ କରାଯାଇଛି। ହିଂସା ଘଟଣାରେ ସମ୍ପୃକ୍ତ ଥିବା ଚାଷୀ ନେତାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ ଏବଂ 50 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। बहुत बड़ा कंटेनर को उन्होंने पलट करके और आगे का रास्ता निकाला और उसके बाद वो पीदरगढ़ी पंजाबी बाग जकीरा से होते हुए उनमें से कुछ लाल किला तक पहुंचे। कुल मिलाकर के 394 पुलिसकर्मी घायल हुए हैं, इनमें से कुछ अभी भी हॉस्पिटल्स में एडमिट हैं और जैसा हमें जानकारी है इसमें कुछ आईसीयू में भी हैं। इसमें प्रॉपर्टी डैमेज हुआ है पुलिस की, 428 बैरिकेड, 8 टायर किलर्स, 2 डीएफएमडी, 4 एक्सरे मशीन, 4 स्टील गेट, विंडो ग्लासेस, ग्रिल्स वगैरह, 30 पुलिस की गाड़ियां जिसमें 2 पीसीआर वैन भी हैं और 1 पुलिस जिप्सी भी है, 6 कंटेनर्स जिसमें जिसको इस्तेमाल किया गया था रास्ता रोकने के लिए और डंपर्स, ये सब सारे डैमेज हुए हैं। फेस रिकग्निशन सिस्टम से जो भी उसमें भाग लेने वाले उनको उनकी पहचान की जा रही है और उनकी अरेस्ट की जाएगी, आगे कानूनी कार्रवाई की जाएगी। ସେପଟେ ଦିଲ୍ଲୀ ହିଂସା ଘଟଣା ପରେ 3ଟି କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନରେ ବ୍ୟାପକ ଫାଟ ସୃଷ୍ଟି ହୋଇଛି। କୃଷକ ସଂଗଠନମାନେ 1 ଫେବୃଆରୀରେ ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରାକୁ ବନ୍ଦ କରିଛନ୍ତି। କେନ୍ଦ୍ର ବଜେଟ୍ 2021-22 ଉପସ୍ଥାପିତ ହେବା ସମୟରେ ଏହି ପଦଯାତ୍ରା ପାଇଁ ଯୋଜନା ହୋଇଥିଲା, ତେବେ ସେମାନେ ଆଜି କହିଛନ୍ତି ଯେ ଚାଷୀ ଆଇନ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ଏବଂ ଶାନ୍ତି ଓ ଅହିଂସା ଉପରେ ଗୁରୁତ୍ୱ ଦେବା ପାଇଁ ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ବାର୍ଷିକୀରେ ସାରା ଦେଶରେ ସାଧାରଣ ସଭା ଓ ଭୋକ ଉପାସ ଅନୁଷ୍ଠିତ ହେବ। ସେପଟେ ସୁରକ୍ଷା ପାଇଁ ଟିକ୍ରି ବୋର୍ଡର ଏବଂ ଲାଲକିଲ୍ଲା ସାମ୍ନାରେ ଅଧିକ ମାତ୍ରାରେ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଗଗନ ବିଶ୍ୱାଳ ଅଛନ୍ତି। ଗଗନ, ଯେଉଁଭଳି ଭାବରେ ଆଉ କିଛି ସମୟର ବ୍ୟବଧାନ ପରେ ଯାହା ସୂଚନା ମଧ୍ୟ ଆସିଛି କି ଗୃହମନ୍ତ୍ରୀ ଅମିତ ଶାହା ଲାଲକିଲ୍ଲା ଯିବେ ଏବଂ ସେଠାରେ ମଧ୍ୟ ସମୀକ୍ଷା କରାଯିବ, ସବୁଠାରୁ ବଡ଼ କଥା ଯେଉଁ ଘଟଣା ଘଟିଥିଲା 3ଟି କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନରେ ବ୍ୟାପକ ଫାଟ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି, ଅଧିକ ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ ବିସ୍ମି, ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ଡିସିପି ନିଜେ ଆସିଥିଲେ, ପୁରା ଘଟଣାର ଯାଞ୍ଚ କରୁଛନ୍ତି। ଯଦି ହୋମ୍ ମିନିଷ୍ଟର ଆସୁଛନ୍ତି କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, କ୍ୟାମେରା ପର୍ସନ୍କୁ ନିରଜକୁ କହିବି, ସେ ଦେଖେଇବେ କିଭଳି ଭାବେ ସୁରକ୍ଷା କର୍ମୀ ଆଜି ମଧ୍ୟ ମୃତୟନ ରହିଛନ୍ତି। ଗତକାଲି ଯେଭଳି ଭାବେ ବ୍ୟାରିକେଟିଂ ସିଷ୍ଟମ୍ ଥିଲା, ସାଉଣ୍ଡ ସିଷ୍ଟମ୍ ଥିଲା, ସେ ସବୁ ଯାକ ସିଷ୍ଟମ୍ ରଖାଯାଇଛି ଏବଂ ଯେତେବେଳେ ଏଣ୍ଟ୍ରି କରିବେ କେହି ବି ଯେଉଁ ବାହାର ଲୋକ ଯିଏ ବି ଏଣ୍ଟ୍ରି କରୁଛନ୍ତି, ସୁରକ୍ଷା କର୍ମୀ ହୁଅନ୍ତୁ ସଫେଇ କର୍ମଚାରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ସ୍ପେଶାଲ ବାରକୋଡ୍ ଥିବା ଯୁକ୍ତ ଆଇଡେଣ୍ଟି କାର୍ଡ ଗତକାଲିଠୁ ଇସ୍ୟୁ କରାଯାଇଛି, ଯେଉଁମାନେ କି ସୋ କରାଇକି ହିଁ ଭିତରକୁ ପଶିବେ, କେହି ବାହାର ଲୋକ ଭିତରକୁ ବର୍ତ୍ତମାନ ପରମିସନ ବନ୍ଦ କରାଯାଇଛି ଏବଂ ଯେଉଁ ସାଧାରଣ ଲୋକ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଯାଆନ୍ତି ଲାଲକିଲ୍ଲାକୁ ତା ବର୍ତ୍ତମାନ ମଧ୍ୟ ସ୍ଥଗିତ ରଖାଯାଇଛି, ତାକୁ ସିଧାସଳଖ ନୋଟିସ୍ ଇସ୍ୟୁ ହୋଇଛି। 31 ତାରିଖ ପର୍ଯ୍ୟନ୍ତ ଲାଲକିଲ୍ଲା ସମ୍ପୂର୍ଣ୍ଣ ଭାବେ ସାଧାରଣ ଲୋକଙ୍କ ପାଇଁ, ଜନସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ ଏବଂ ଦେଖିବା ପାଇଁ ଚାହିଁବି ଲାଲକିଲ୍ଲାର ଯେଉଁ ଫ୍ରଣ୍ଟ ସାଇଡ୍ ରାସ୍ତା ରହିଛି ସେଥିରେ ଗାଡ଼ି ଚଳାଚଳ ବେଶ ସ୍ୱାଭାବିକ ରହିଛି। ଗତକାଲି ଏଠାରେ ଅନେକ ଜାମ୍ ପରିଲକ୍ଷିତ ହେଉଥିଲା, କାହିଁକିନା ଅନେକ ରୁଟ୍ର ସିଧାସଳଖ ଯେଉଁ କନେକ୍ସନ୍ ରହିଛି ତାକୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଆଜି ସେ ସ୍ଥିତିରେ ପରିବର୍ତ୍ତନ ଆସିଛି। ସିଧାସଳଖ ଲୋକମାନେ ବହୁତ ସୁରୁଖୁରୁରେ ଯାତାୟାତ କରିପାରୁଛନ୍ତି, କାହିଁକିନା କୌଣସି ଟ୍ରାଫିକ୍ ହେମ୍ପର ହେଉନାହିଁ।
ଦ୍ୱିତୀୟ କଥା ହେଉଛି ଯେଉଁ ଗୃହମନ୍ତ୍ରୀ ଆସିବେ କି ନାହିଁ ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଲକିଲ୍ଲା ପାଇଁ କନଫର୍ମେସନ୍ ହୋଇପାରୁନି, କିନ୍ତୁ ହସ୍ପିଟାଲ ଗୃହମନ୍ତ୍ରୀ ଯିବେ ବୋଲି ତାହା ସ୍ଥିର ହୋଇସାରିଛି। 12:00 ହସ୍ପିଟାଲ ଯିବେ ଏବଂ ଯେଉଁ ପୋଲିସ କର୍ମୀମାନେ ଆହତ ହୋଇଛନ୍ତି, ଚିକିତ୍ସାଧୀନ ରହିଛନ୍ତି, ତାଙ୍କୁ ଭେଟିବେ ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଗତକାଲି ପୋଲିସ କମିଶନର SN ଶ୍ରୀବାସ୍ତବ ମଧ୍ୟ ଯାଇଥିଲେ, ପୋଲିସ କର୍ମୀମାନଙ୍କୁ ଭେଟିଥିଲେ ଏବଂ ତାଙ୍କର କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ତାର ମଧ୍ୟ ଯାଞ୍ଚ କରିଥିଲେ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଅନେକ ଚାଷୀ ସଂଗଠନର ନେତାମାନେ ଯେଉଁମାନେ ଫ୍ରଣ୍ଟଲାଇନ୍ରେ ରହୁଥିଲେ ଏବଂ ଯେଉଁମାନେ ଚାଷୀ ଆନ୍ଦୋଳନକୁ ଉସ୍କାଉଥିଲେ, ଯୁଗେନ୍ଦ୍ର ଯାଦବ ହୁଅନ୍ତୁ, ଟିକାୟତ ହୁଅନ୍ତୁ, ବଲବୀର ସିଂ ରାଜୱାଲ ହୁଅନ୍ତୁ, ବଲଦେବ ସିଂ ସିର୍ସା ହୁଅନ୍ତୁ, ଅନେକ ଯେଉଁ ନେତା ରହିଛନ୍ତି ତାଙ୍କୁ ଯେହେତୁ ନୋଟିସ୍ ଇସ୍ୟୁ ହୋଇଛି ଏବଂ 3 ଦିନ ମଧ୍ୟରେ ଗୋଟେ ରିପ୍ଲାଏ ଫାଇଲ୍ କରିବା ପାଇଁ ତାଙ୍କୁ ସିଧାସଳଖ କୁହାଯାଇଛି, ତେଣୁ କେଉଁ ଆଧାରରେ ସେମାନେ ରିପ୍ଲାଏ ଦେଉଛନ୍ତି, ୟା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦି ଦେଖିବେ 1 ଫେବୃଆରୀ ଯେଉଁ ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରା କରିବାର ଥିଲା ତାକୁ ବର୍ତ୍ତମାନ ସେମାନେ ୱିଡ୍ର କରିଛନ୍ତି, ପୁଣି କାଳେ ଯେଉଁ ଘଟଣା ଘଟିଲା ମଙ୍ଗଳବାର ତାର କାଳେ ପୁଣି ପୁନରାବୃତ୍ତି ହୋଇଯିବ, ତେଣୁ ସେ ଦୃଷ୍ଟିରୁ ହୁଏତ ସେମାନେ ବ୍ୟାକ୍ଫୁଟ୍କୁ ଆସିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ 3 ଜାନୁଆରୀରେ ସେମାନେ ସିଧାସଳଖ ଗୋଟେ ସାଧାରଣ ସଭା ଏବଂ ଭୋକ ଉପାସ କରିବେ ବୋଲି ସାରା ଦେଶରେ ଗୋଟେ ଚାଷୀମାନଙ୍କୁ ପୁଣି ଏକତ୍ରିତ କରିବା ପାଇଁ ହୁଏତ ଏଇଟା ଗୋଟେ ପ୍ଲାନିଂ ହୋଇପାରେ ବୋଲି କୁହାଯାଇପାରେ, କାହିଁକିନା ବର୍ତ୍ତମାନ ଦେଖିବେ ଅନେକ ଯେଉଁ ଚାଷୀ ସଂଗଠନ ରହିଛନ୍ତି ସେମାନେ ବ୍ୟାକ୍ଫୁଟ୍କୁ ଯିବା ପାଇଁ ଯୋଜନା କରୁଛନ୍ତି, କାହିଁକିନା ଯେଭଳି ଭାବେ ହିଂସାତ୍ମକ ଘଟଣା ଘଟିଲା, କିଏ ଘଟେଇଛି, କାହାର ଉଦ୍ଦେଶ୍ୟ ରହିଛି ତାହା ତ ପରବର୍ତ୍ତୀ କଥା, କିନ୍ତୁ ଯେହେତୁ ଚାଷୀ ବଦନାମ ହେଉଛନ୍ତି ତେଣୁ ଅନେକ ଚାଷୀ ସଂଗଠନ ବର୍ତ୍ତମାନ ବ୍ୟାକ୍ଫୁଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ହୁଏତ ତାକୁ ପୁଣି ଆଉ ଥରେ ଏକତ୍ରିତ କରିବା ପାଇଁ ହୁଏତ 30 ତାରିଖର ଇଏ ବୈଠକ ବା ଭୋକ ଉପାସ ପାଇଁ ଡାକରା ଦିଆଯାଇଛି। କିନ୍ତୁ ଗାଜିପୁର ବୋର୍ଡର କହିବି ବିସ୍ମି, ଗାଜିପୁର ବୋର୍ଡର ବର୍ତ୍ତମାନ ସେତେ ମାତ୍ରାରେ ଚାଷୀ ନାହାନ୍ତି ବା ଚାଷୀ ସଂଗଠନ ନାହାନ୍ତି, କିନ୍ତୁ ଅନ୍ୟ 2 ବୋର୍ଡର, ସିଂହ ବୋର୍ଡର କୁହନ୍ତୁ, ଟିକ୍ରି ବୋର୍ଡର କୁହନ୍ତୁ, ସେଠାରେ ଏବେ ବି ଚାଷୀ ରହିଛନ୍ତି, ଚାଷୀ ସଂଗଠନ ନେତାମାନେ ରହିଛନ୍ତି ଏବଂ ସିଧାସଳଖ ସେମାନେ ଆଗକୁ ଧାରଣା ଜାରି ରଖିବେ ବୋଲି କହିଛନ୍ତି। କିଛି ସାଧାରଣ ଲୋକ ଆସିଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ଦେବା। ଭାଇ ଆପ୍ କାଁ ସେ ଆଏ ୟୁପି ସେ ପହଲେ ଯୋଉ ଦେଖେ ଥେ ଲାଲ କିଲ୍ଲା ନିଚେ ଏକ ଝଣ୍ଡା ଥା ଉପର ବି ଏକ ଝଣ୍ଡା ଥା ଆଉ ନିଚେ ଏକ ଝଣ୍ଡା ନେଇ ହଁ ନିଚେ ନେଇ ଯୋଉ କିସାନ ବୋଲେ ଥେ ବହୁତ ହୃଦୟ କି ଅଦେଶ କା ନାମ ରୋଶନ ଥୋଡ ଦିକ୍କତ କି ପୁରା ଇଣ୍ଟରନ୍ୟାସନାଲ ଲେବଲ ପେ ଆପ ୟଙ୍ଗ ହେ ଇ ଯୋଉ ଆନ୍ଦୋଳନ ହୁଆ ଉସ ଦିନ ଉସକେ ଉପର ଆପକା କିଆ ରିଆକ୍ସନ ହୋଗା ବହୁତ ଅଚ୍ଛା ନହିଁ ହୁଆ ଆନ୍ଦୋଳନ ଏ ତୋ ଦେଶ କେ ଲିଏ ଶର୍ମନାକ ଚିଜ ହେ ଆନ୍ଦୋଳନ ଏସା ନହିଁ ହୋନା ଚାହିଏ ଥା ଯୋ ଅପନି ଆନ୍ଦୋଳନ ଯୋ କି କିସାନ ଯୋ କି ବର୍ଡର ପେ ବୈଠକେ ତ ସହି ହେ ପର ଯୋ ଇ ଆନ୍ଦୋଳନ ହୁଏ ଆନ୍ଦୋଳନ ନହିଁ ଥା ଏକ ସାଜିଶ ଥି ହେ ଠିକ୍ ହେ ଇସଲିଏ ମୁଁ ଇସକୋ ତ ଆନ୍ଦୋଳନ ନହିଁ କହୁଙ୍ଗା ତିରଙ୍ଗା କୁ ନିଚେ ଫେଙ୍କ ଦେନା ତିରଙ୍ଗା କେ ଜାଗେ ଦୁସରେ ଫ୍ଲାଗ ଲଗା ହମାରେ ଭାରତ କା ନାଗରିକ ଏସା ନହିଁ କର ସକତେ ଯୋ ଏସା ତିରଙ୍ଗା କୁ କରତେ ତ ଭାରତ କା ହମାରା ନାଗରିକ ନହିଁ ହେ ଅନେକ ନିଶ୍ଚିତ ଭାବେ ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବଡ଼ କଥା କହିଲେ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେ କେବେ ବି ଭାରତର ପ୍ରକୃତ ନାଗରିକ ହୋଇନପାରନ୍ତି, କାହିଁକିନା କିଏ ବି ତିରଙ୍ଗାକୁ ଧରିଲେ ଗୋଟେ ଶିହରଣ ଆସେ ବଡ଼ିରେ, କିନ୍ତୁ ତାକୁ ଯେତେବେଳେ ନିଚକୁ ତଳକୁ ପକାଇ ଦେଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କହିବି ଦେଖିପାରୁଥିବେ ବିସ୍ମି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଫ୍ଲାଗ୍ ଲାଗିନାହିଁ, କାହିଁକିନା କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ ଏବଂ ଆଗକୁ ମଧ୍ୟ ASIର ଟିମ୍ ଆସିବେ। ଗତକାଲି କଲଚରାଲ ମିନିଷ୍ଟର ନିଜେ ଆସିଥିଲେ, ସ୍ଥିତି ପରୀକ୍ଷା କରିଥିଲେ, କାହିଁକିନା ବର୍ତ୍ତମାନ କେଉଁ କେଉଁ ଜାଗାରେ ଡ୍ୟାମେଜ୍ ହୋଇଛି, କାହିଁକିନା ଦେଖିବେ ଭିଡ଼ିଓ ଯେଉଁ ଭାଇରାଲ୍ ହେଉଛି, ପୋଲିସ କର୍ମୀମାନେ ତଳକୁ ଯେଉଁ ଖସୁଛନ୍ତି, ଅନେକ ଜାଗାରେ ପାଚେରୀର ଇଟା ହୁଅନ୍ତୁ, ଇଟା ହେଉ, ପଥର ହେଉ, ତା ମଧ୍ୟ ତଳକୁ ଖସିଛି, ତେଣୁ ପ୍ରକୃତରେ ଯାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସଠିକ୍ ରୂପେ ହୋଇନି, କେଉଁ କେଉଁ ଜାଗାରେ କ୍ଷତ ସୃଷ୍ଟି ହୋଇଛି, କେଉଁ କେଉଁ ଜାଗାରେ ଭଙ୍ଗାରୁଜା ହୋଇଛି, ତାର ଆକଳନ ସମ୍ପୂର୍ଣ୍ଣ ଭାବେ ହୋଇସାରିଲା ପରେ ହୁଏତ ମରାମତି କରାଗଲା ପରେ ସାଧାରଣ ଲୋକଙ୍କୁ ହୁଏତ ଏଣ୍ଟ୍ରି ମିଳିପାରେ, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ କେଉଁଠି ନା କେଉଁଠି ଚାଷୀ ସଂଗଠନ ଭୟଭୀତ ରହିଛନ୍ତି, କାଳେ ପୋଲିସ ତାଙ୍କ ଉପରେ ଆକ୍ରମଣ କରିବ ବା ଆଟାକ୍ କରିବ, ସେଥିପାଇଁ ଗତକାଲି ରାତିରେ ମଧ୍ୟ ସେମାନେ ଅନିଦ୍ରା ଥିଲେ, ତେଣୁ ପୋଲିସର କହିବା କଥା ବିଶ୍ୱାସଘାତକ ଚାଷୀ କରିଛନ୍ତି ବା ସଂଗଠନ କରିଛନ୍ତି, କିନ୍ତୁ ପୋଲିସ କୌଣସି ବିଶ୍ୱାସଘାତ କରିବ ନାହିଁ, ଯାହା ବି ହେବ ତା ନୋଟିସ୍ ହେବ, ନୋଟିସ୍ ହୋଇସାରିଛି, ନୋଟିସ୍ର ଜବାବ ଆସିଲେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ CCTV ଆଧାରରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରାଯାଉଛି, ମାମଲା ରୁଜୁ କରାଯିବା ସହିତ ମଧ୍ୟ ଗିରଫଦାରୀଙ୍କ ସଂଖ୍ୟା ବୃଦ୍ଧି ହେବା ଲାଗିଛି ବିସ୍ମି ନିହାତରେ ଗଗନ। ତାପରେ ମଧ୍ୟ ଦୃଷ୍ଟି ରହିଛି ଗୋଟିଏ ପଟେ ଚାଷୀ ସଂଗଠନ, ଅନ୍ୟପଟେ ପୋଲିସର କାର୍ଯ୍ୟକାରିତା, ତେବେ ଉଭୟଙ୍କୁ ମଧ୍ୟ ଭୟଭୀତ କରୁଥିବା ଯାହା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ରହିଛି ବୁଲେଟିନ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।